ମର୍ତ୍ତ୍ୟରେ ଦେବ ବିବାହ। ମାତା ପାର୍ବତୀଙ୍କ ହାତ ଧରିବେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ। ବିବାହ ପାଇଁ ଚଳଚଞ୍ଚଳ ମହାପ୍ରଭୁଙ୍କ ଲିଙ୍ଗରାଜ ମନ୍ଦିର। କରୋନା ପାଇଁ ଏଥର ଫିକା ପଡ଼ିଛି ଶୀତଳ ଷଷ୍ଠୀ। ବିନା ଭକ୍ତରେ ଅନୁଷ୍ଠିତ ହେବ ଦେବ ବିବାହ। ସକାଳୁ ଲିଙ୍ଗରାଜ ମହାପ୍ରଭୁଙ୍କର ଶିବ ବିବାହ ଆଜି। ଶିବ ବିବାହରେ କାଲି ମଙ୍ଗନ ନୀତି ଠାକୁରଙ୍କର ହେଇଥିଲା। ଅଷ୍ଟଶମ୍ଭୁ ଓ ଅଷ୍ଟଚଣ୍ଡୀକି ନିମନ୍ତ୍ରଣ କରାଯାଇଥିଲା। ଆଉ ମହାପ୍ରଭୁ ଆଜି ଯେଉଁ ଶିବ ବିବାହ ଅଛି, ଶିବ ବିବାହରେ ଲିଙ୍ଗରାଜ ପାର୍ବତୀ ଓ ସାଙ୍କରେ ଅନନ୍ତ ବାସୁଦେବୀ ଯାଆନ୍ତି। ଓ ଲିଙ୍ଗରାଜଙ୍କ ଯେଉଁ ବାହାଘର ହୁଏ ସକାଳେ ମହାପ୍ରଭୁଙ୍କ ମଙ୍ଗଳ ଆଳତି ହେଇଥିଲା, ଋଷହୋମ ହୋଇଥିଲା, ସୂର୍ଯ୍ୟ ପୂଜା, ଦ୍ୱାରବଳ ପୂଜା, ବଲ୍ଲଭ ଠାକୁରାଣୀଙ୍କ ବଲ୍ଲଭ ଓ ଭୋଗ ମଣ୍ଡପ ହୋଇଥିଲା। ଦୈନନ୍ଦିନ ଯେଉଁ ମହାପ୍ରଭୁଙ୍କର ନୀତିକାନ୍ତି ରଖାହେଇଛି, ନୀତିକାନ୍ତି ହେବ। ଆଉ ତା ଦେହରେ ମହାପ୍ରଭୁ ଯେଉଁ ବାହାରକୁ ଯିବେ ଯାତ୍ରା ପୂଜା ଭୋଗ ରଖାଯାଏ। ଆଉ ଯାତ୍ରା ଯାଗରେ ଠାକୁରଙ୍କର ଶିବ ଯେଉଁ ପୁଅ ଝିଅ ଯେଉଁ ବସିକି ବିବାହ ରୁହନ୍ତି, ଶିବ ପାର୍ବତୀ ଯେଉଁ ବିବାହ ହେବ, ବିବାହ ସରିଲା ପରେ ମହାପ୍ରଭୁ ଝିଅ ଯେଉଁ ବସିକି ମାଣ୍ଡୁଅ ଭୋଗ କରାଯାଏ କେଦାରଗୌରୀ ମଣ୍ଡଳରେ। ଓ କଉଡ଼ି ଖେଳ ହୁଏ ଓ କଉଡ଼ି ଖେଳ ସରିଲା ପରେ ମହାପ୍ରଭୁଙ୍କର ପହଡ଼ କରାଯାଏ। ଗତକାଲିଠୁ ମହାପ୍ରଭୁଙ୍କ ବିବାହ ପାଇଁ ପାରମ୍ପରିକ ନୀତିକାନ୍ତି ଆରମ୍ଭ ହୋଇଯାଇଛି। ନିମନ୍ତ୍ରଣ ପତ୍ର ଏବଂ ଗୁଆ ମଧ୍ୟ ବଣ୍ଟା ସରିଛି। ଆଜି ରାତି 11ଟାରେ ପ୍ରଭୁ ଶିବ ଏବଂ ମା ପାର୍ବତୀଙ୍କ ବିବାହ କାର୍ଯ୍ୟ ହେବ ବୋଲି ସ୍ଥିର କରାଯାଇଛି। ଏହି ଉତ୍ସବରେ ଯୋଗମାୟାଙ୍କର ସୁନ୍ଦର ବେଶ କରାଯାଏ ଏବଂ ରୀତିନୀତି ଅନୁଯାୟୀ ଦେବ ବିବାହ ଅନୁଷ୍ଠିତ ହୋଇଥାଏ। ଏହି ବିବାହ କାର୍ଯ୍ୟରେ କେବଳ ସେବାୟତମାନେ ଯୋଗ ଦେଇପାରିବେ। ବିବାହ କାର୍ଯ୍ୟରେ ଯୋଗ ଦେଇଥିବା ସେବାୟତମାନେ RT-PCR ଓ ଆଣ୍ଟିଜେନ୍ ଟେଷ୍ଟିଂ କରାଇବା ବାଧ୍ୟତାମୂଳକ। ନାଇଁ, ଏଇଟା ତ କଟକଣା ନିହାତି ଲାଗିବା ଦରକାର, କାରଣ କରୋନାର ସ୍ଥିତି ଆମର ଯେମିତି ଏଠି ଯେମିତି ମୃତ୍ୟୁ ସଂଖ୍ୟା ବଢ଼ୁଛି, ଏଇଟା ନିହାତି ଏଇଟା ଆମେ ମାନୁଛେ କଟକଣା, କିନ୍ତୁ ମନରେ ତା ଭିତରେ ଟିକେ ମନରେ ଦୁଃଖ ରହୁଛି। ଠାକୁରଙ୍କ ନୀତିକାନ୍ତି ଆମେ ଟିକେ ଦେଖିପାରୁନୁ, ବହୁତ ଭିଡ଼ ହେବା କଥା, ଏବେ ପୁରା ଖାଁ କିଛି ବି ନାହିଁ, ଆଉ ଖାଲି ଜଷ୍ଟ ଏମିତି ପୂଜା କରିକି ଖାଲି ଭୋଗଟି ନେବା କଥା, ଦର୍ଶନ ବି କରିପାରୁନୁ, 2 ବର୍ଷ ହେଲାଣି ଦର୍ଶନ ବି ହେଇପାରୁନି। ଦର୍ଶନ କରିବା କଥା ତା ପାଖକୁ ଯାଇକିରି ସେ ତ ହେଇପାରୁନି, ଆଉ ବାଧ୍ୟ ହେଇକି ବାହାର ମୁଣ୍ଡିଆ ମାରି ଯାଉଛୁ। 10:45-11 ଭିତରେ ପ୍ରଭୁ ବାହାରିବେ, ମନ୍ଦିରରୁ ବାହାରିବେ, କେଦାରଗୌରୀରେ ବାଟବରଣ ଅଛି, ବାଟବରଣ କରାଯିବ। କେବଳ ପାରମ୍ପରିକ ହିସାବରେ ଇନ୍ଦ୍ରହାତୀଟି ରହିଛି, ଯେଉଁଥିରେ କି ଉଗ୍ରସେନ ରଜା ବସିଥିବେ, ଇନ୍ଦ୍ରହାତୀ ରହିଛି, ପ୍ରଭୁ ଆସିବେ। ଆଉ ଆପଟ ସେବାୟତ ମଶାଲ, ଖଣ୍ଟ, ତ୍ରିଶାଖା ଏତିକି ଲୋକମାନଙ୍କୁ ସେବାୟତମାନଙ୍କୁ ନେଇକି ପ୍ରଭୁ ଆସିବେ, କୌଣସି ବାଣ ଫାଣ ଫୁଟିବ ନାହିଁ। ବିନା ଭକ୍ତରେ 7 ଜଣଙ୍କୁ ନେଇକିରି ଏଇ ବିବାହ ସମ୍ପାଦନ କରାଯିବ। ସେ ଯେଉଁଠି ବାହାଘର ହେବ ସେଠି 7 ଜଣ ରହିବେ ସେବାୟତ ଭିତରେ, ଆଉ ସମସ୍ତ ସେବାୟତଙ୍କର କୋଭିଡ ଟେଷ୍ଟ କରାଯିବ ବୋଲି କୁହାଯାଇଥିଲା। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ବାଧା ସାଜିଛି ମହାମାରୀ। କରୋନା ପାଇଁ ଏହି ବିରଳ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ଆଜି ହେଉଛି ଶିବ ପାର୍ବତୀଙ୍କ ବିବାହ ଉତ୍ସବ, ହେଲେ କରୋନା କଟକଣା ପାଇଁ ଫିକା ପଡ଼ିଛି ପୁରା ଉତ୍ସବ। ନା ଅଛନ୍ତି ଭକ୍ତ, ନା ଅଛି ବାଜା ବାଣ ଆଉ ରୋଷଣୀର ସମାଗମ, ପୁରା ବିନା ଭକ୍ତରେ ଏ ପର୍ବ ପାଳନ ହେବା ପାଇଁ ଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍।